ଯାଇଥିଲ ଧନ ବନକୁ ପୁଷ୍ପା ତଳିବା ପାଇଁ ସୁବର୍ଣ୍ଣ ମକୁଟ କାହାର ଆଣିଅଛ ଛଡ଼ାଇ କାହା ସଙ୍ଗେ ରଣ କରିଲେ ସୁଖୀ ଅଛି ବଦନ କ୍ରୋଧରେ ତୁମର ନୟନ ଦିଶୁଛି ରଙ୍ଗବର୍ଣ୍ଣ ଶୁଣ ଗଜନନୀ ତହର ଅଶେଷ ପୁଣ୍ୟ ବଳେ ଶତ୍ରୁ ଜିଣି ଏହା ଆଣିଛୁ ନିଜ ବାହୁର ବଳେ ଘୋଡ଼ା ସହିତରେ କପିଙ୍କୁ ଦେଖ ଆଣିଛୁ ବାନ୍ଧି କ୍ଷତ୍ରିୟ ମର୍ଯ୍ୟାଦା ରଖିଛୁ ରଣେ ଶତ୍ରୁଙ୍କୁ ବଧି ଧନରେ ତୁମେ ତ ବାଳକ ଶତ୍ରୁ କିଏ ତୁମର କାହା ସଙ୍ଗେ ଯୁଦ୍ଧ କରିଛ ମତେ କହ ସର୍ବର ପଡ଼ିଗଲା କିମ୍ପା ମୁଣ୍ଡରୁ ଏ ମସ୍ତକ ମଣି ସୁବର୍ଣ୍ଣର ଚୁଡ଼ି କାହିଁକି ମଳିନ ଦିଶିଲାଣି ଅଯୋଧ୍ୟାରେ ଘର ତାଙ୍କର ନାମ ଶ୍ରୀରାମଚନ୍ଦ୍ର ରାବଣକୁ ବଧିନ ସେ କ୍ଷତ୍ରି କୁଳ ନରେନ୍ଦ୍ର ଅଶ୍ୱମେଧ ଯାଗ କରିବା ପାଇଁ ଛାଡ଼ିଲେ ଅଶ୍ବ ବୀରପତ୍ର ଅଶ୍ବ ଶିରେ ବାନ୍ଧି କେଡ଼େ ସାହସ ବଳେ ଅଶ୍ବକୁ ଧରି ପଡ଼ିଲୁ ସେ ପତ୍ରକୁ ଫିଟାଇ କ୍ଷତ୍ରି ହୋଇ ଯଦି ଅଶ୍ବକୁ ଯଦି ଧରିବ କେହି ନିଶ୍ଚୟ ଯୁଝ କରି ତା ପ୍ରାଣ ବଧି ଆଣିବୁ ଅଶ୍ବ ପତ୍ର ପଡ଼ି କ୍ରୋଧ ଜନ୍ମିଲା ଆମ ହୃଦୟ ଅବଶ୍ୟ କ୍ଷତ୍ରି ଧର୍ମ ପାଳିବାକୁ ଯେ ବଳେ ଅଶ୍ବ ଧଇଲୁ ରାମ ଭାଇ ଶତ୍ରୁଘ୍ନକୁ କୌଶଳେ ହତ କଲୁ ଏକାଶରେ ତାଙ୍କୁ ବଧିଲୁ ଶୁଣ ଆଗ ଜନନୀ କି କଲରେ ଦୁଃଖୀ ସଂଖାରୀ ଅଭାଗିନୀ ଜୀବନ ଅକାରଣେ ତୁମ ପିତାଙ୍କୁ ରଣେ କଲ ନିଧନ ଜନ୍ମିଥିଲା କିରେ ମକଳେ ପିତା ବଧିବା ପାଇଁ ଅନାଥିନୀ କରାଇଲରେ ଛନ୍ଦ ପାଞ୍ଚି ଦି ଭାଇ ରାଣ୍ଡ କରି ଦାଣ୍ଡେ ବୁଲାଇ ବାକୁ କଲ ଏ କାଣ୍ଡ ଏ ଦୁର୍ବୁଦ୍ଧି କିଏ ଦେଲାରେ ଶୁଣି ଭ୍ରମୁଛି ମୁଣ୍ଡ ପିତାଙ୍କୁ ବଧିନ ମୋ ପାଶେ ଦେଖାଉଛରେ ମୁଖ ପିତୃହନ୍ତା କୂଳ ଅଙ୍ଗାର ମତେ ଦେଉଛ ଦୁଃଖ କାହିଁକି ଜନନୀ ଆମ୍ଭକୁ କରୁଅଛୁ ଧିକାର ଏ କାର୍ଯ୍ୟରେ ତିଳେ ମାତ୍ରେକ ଦୋଷ ନାହିଁ ଆମ୍ଭର ଜାଣିଥିଲୁ ଯେବେ ଆଗରୁ ଜନ୍ମକର୍ତ୍ତା ପିତା ସେ ଯୁଝ କରି ବଧି ନଥାନ୍ତୁ ତେଣୁ ତୁମ ଭ୍ରତା ସେ ତୁମେ ଆମ ମାତା ଏ କଥା ସିନା ଅଛୁତ ଜାଣି ପିତା କିଏ ତୁମ ମୁଖରୁ ଦିନେ ନଥିଲୁ ଶୁଣି ବନେ ଜନ୍ମି ବନେ ରହିଲୁ ଆମେ ଫଳଙ୍କୁ ଭକି ଜାଣିଥିଲେ ମାରିଥାନ୍ତୁ କି ପିତାଙ୍କୁ ଚଷର ଜଖି ସରିଗଲାଣି ତ ଆଜିଠୁ ସବୁ ଆଶା ଭରସା ଆଜିଠୁ ହଇବ ଧନରେ ତୁମେ ଅଯୋଧ୍ୟା ରାଜା ପିତୃହନ୍ତା କୂଳ ଅଙ୍ଗାର ନ ମିଳିବରେ ରାହା ଆହା ବୋଲିବାକୁ ଧନରେ କେହି ନ ହେବେ ସାହା ଯାହା ହେବାର ତ ହେଲାଣି ଚାଲ ରଣସ୍ଥାନକୁ ନେତ୍ର ଭରି ଥରେ ଦେଖିବି ମୋର ପ୍ରାଣନାଥଙ୍କୁ ମନ ହୋଇ ଠିଆ ହୋଇଛୁ କିମ୍ପାରେ ହନୁମନ୍ତ ତୋର ବଳ ପରାକ୍ରମ କି ସବୁ ହୋଇଲା ଲୁପ୍ତ ସାତ ସମୁଦ୍ରକୁ ଡେଇଁ ନ ଯାଇଥିଲୁ ତୁ ଲଙ୍କା ଆଜ ଏ ବାଳକ ତ ବଳ କରିଦେଲେ କବଙ୍କା ବନ୍ଧା ହୋଇ କରୁ କ୍ରନ୍ଦନ ରେ ପବନ ନନ୍ଦନ ତୁଇ ଥାଉ ଥାଉ ମୋ ପତି ହୋଇଛନ୍ତି ନିଧନ କ୍ଷତ୍ରିୟ କୂଳ ଜଳମଣି ମୋର ପ୍ରଭୁ ଶ୍ରୀରାମ ଶିଶୁ ସଙ୍ଗେ କରି ସମର ପଡ଼ିଛନ୍ତି ମହେଣ ଯୁଦ୍ଧ କରିବାକୁ ଚଳିଲା ନାହିଁ ମହସ୍ତ ପଦ ସମର ଦେଖିନ ଏହାଙ୍କୁ ମୋହି ହେଲି ସ୍ତବଦ ଚାଲ ମତେ ବେଗ ଘେନିଣ ସମର ଭୂଇଁକି ଲବ କୁଶକୁ
ଚାଲ ଲବ କୁଶ ଦେଖିବା ଚାଲ ରଘୁ ସାଇଁକି କାନ୍ଦି କାନ୍ଦି ସୀତା ପ୍ରବେଶ ହେଲେ ସମର ସ୍ଥାନେ ରତ୍ନ କଳେବର ଦେଖିଲେ ଅସୁପୂର୍ଣ୍ଣ ନୟନେ ହାନାଥ କହିନ କାନ୍ଦି ପିଟିଲେ ମଥା ଲବ କୁଶ ବୁଝାଉଛନ୍ତି ଆଉ ନ କାନ୍ଦ ମାତା ମୁଁ ସୁଖେ ଅଯୋଧ୍ୟାରେ ରହିନ ତୁମେ ହେବ ରାଜନ ପିତାଙ୍କୁ ନିଧନ କରିଲ ସବୁ ତୁଟିଲା ଚିନ୍ତା କାଳ କାଳକୁରେ ବାଳକ ଲେଖା ରହିଲା କଥା ଯାହା ଦେଖିଲରେ ଏତିକି ଆଉ ଦେଖିବ ନାହିଁ ଅଗ୍ନିରେ ଏ ପ୍ରାଣ ଝାସିବି ସତ କହୁଛି ମୁଁ ବାଇ ପ୍ରାୟ ହଇନ ସୀତା କାନ୍ଦି ଗଡ଼ିଲେ ହନୁମାନଙ୍କୁ ବେଗ ଚନ୍ଦନ କାଠ ଆଣିବାକୁ ଆଜ୍ଞା ଦେଲେ ଚନ୍ଦନ କାଠ ଘେନିନ ହନୁ ବନସ୍ତୁ ଅଇଲେ ସୀତା ଅଗ୍ନି କାଟିନ ସୀତା ଅଗ୍ନିରେ ପଶୁଥିଲେ ସେହି ସମୟରେ ବାଲ୍ମୀକି ସେଠି ପ୍ରବେଶ ହେଲେ ନପସ ଅଗ୍ନିରେ ଆଗ ମା ସୀତା ପିତା ପୁତ୍ରଙ୍କର ଭେଟ ଆଜ କରାଇବା ବାଇ ପ୍ରାୟ ହଇନ ସୀତା ବୋଲନ୍ତି ବେଗେ ଜିଆଇନ ଦିଅ ପିଅର ମାତା ପୁତ୍ର ତିନି ମରିବୁ ଏହି ସତ୍ୟ ମହର ସୀତା ଲବ କୁଶ ଅଗ୍ନିରେ ଝାସ ଦେବାକୁ ଝାମ୍ପେ ଏହି ସମୟରେ ବାଲ୍ମୀକି ପହଞ୍ଚିଲେ ତୁରନ୍ତ ନପସ ଅଗ୍ନିରେ ଜାନକୀ ସଙ୍ଗେ ପୁତ୍ରଙ୍କୁ ନେଇ ସଞ୍ଜୀବନୀ ମନ୍ତ୍ର ପଡ଼ିନ ଦେବୀ ପତି ଜିଆଇ ଯୁଦ୍ଧ କ୍ଷେତ୍ର ଆଜ ହୋଇବ କିଏ ପ୍ରୁବ ମିଳନ ପିତା ପୁତ୍ର ଚିହ୍ନା ପଡ଼ିବେ ଆଜ ଆନନ୍ଦ ଦିନ ମୁନି ମନ୍ତ୍ର ପାଠ କରିନ ରାମ ଉଠିଲେ ଚେଇଁ ସେବେଳରେ ଯେତେ ଆନନ୍ଦ ମୁଖେ କହିନୁ ହରିବଲ କି ହୁଳହୁଳି ଦିଅ ହରସେ ମା ଭଉଣୀ ମାନେ ସୀତାରାମ ଭଜି ପାରିଲେ ସବୁ ହେବ ଉଦ୍ଧାର